ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା, ଯେଉଁଟାକି ଆପଣ ଜାଣିପାରୁଥିବେ, ଏବେ ବାତ୍ୟା ଦାନା ଯେଉଁ ତାଣ୍ଡବ କରୁଛି ଓଡ଼ିଶାରେ, ସେ ବିଷୟରେ ଜାଣିବା। ତ ପୋଷ୍ଟ ଅଫିସରେ ଗୋଟେ ସ୍କିମ୍ ଅଛି, ସେ ବିଷୟରେ ମଧ୍ୟ ଜାଣିବା। ତ 30 ଲକ୍ଷ ଲୋନ୍ରେ କେତେ ସୁଧ ଭରିପାରିବେ ଆପଣ ବ୍ୟାଙ୍କରୁ ଆଣିକିନା ଘର ପାଇଁ, ତ ସେ ବିଷୟରେ ବି ଜାଣିବା। ତ ସରକାର 3 ଦିନ ପାଇଁ ଯେଉଁ ସ୍କୁଲ ଛୁଟି ଘୋଷଣା କଲେ, ସେ ବିଷୟରେ ମଧ୍ୟ ଆମେମାନେ ଜାଣିପାରିବା। ଆଉ ପୁରୀରୁ ଯେଉଁ ରେଳଗାଡ଼ିଟି ଯାଉଥିଲା, ସେ ରେଳଗାଡ଼ି ବିଷୟରେ ମଧ୍ୟ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଜାଣିବା। ତ ଲୋକସଭା ଭବନରେ ଗୋଟେ ବହୁତ ବଡ଼ ଖବର ଅଛି, ତା ବିଷୟରେ ମଧ୍ୟ ଆମେମାନେ ଜାଣିବା। ତ ଆକୁ ଆମେ ନେଇକି ପାଞ୍ଚରୁ ସାତଟି ଖବର। ତ ଆଉ ହଁ, ମହଙ୍ଗା ଭତ୍ତା ବା ଡିଏ ଗୋଟେ ବଢ଼ି। ଏବେ ଆସନ୍ତୁ ଆମେମାନେ ପ୍ରଥମ ଖବରଟିକୁ ଯିବା, ଯେଉଁଥିରେ ଅଛି କେନ୍ଦ୍ର ସରକାର 23ଟି ଅଲଗା ଅଲଗା ସ୍କଲାରସିପ୍ ଯୋଜନାର ସୁବିଧା ଦେଉଛନ୍ତି। ଏଥିରେ ଆବେଦନର ଅନ୍ତିମ ତାରିଖ ଅକ୍ଟୋବର 31 ତାରିଖ ରହିଛି। କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରଣାଳୟ ଓ ବିଭାଗ ଅଧୀନରେ ଏହି ଛାତ୍ରବୃତ୍ତି ସୁବିଧା ଦିଆଯାଉଛି। Pre matric, post matric, diploma, UG, PG ସ୍ତରରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଏହି ଏନ୍ଏସ୍ପି ଛାତ୍ରବୃତ୍ତି ଯୋଜନାର ଉଦ୍ଦେଶ୍ୟ। ଗତ ଜୁଲାଇ ମାସରୁ ଏନ୍ଏସ୍ପିର ଅଫିସିଆଲ ପୋର୍ଟାଲରେ 23ଟି ଅଲଗା ଅଲଗା ଛାତ୍ରବୃତ୍ତି ଯୋଜନା ପାଇଁ ଆବେଦନ ଆରମ୍ଭ ହୋଇଥିବା ବେଳେ ତାହା ଆସନ୍ତା 31 ତାରିଖରେ ସମାପ୍ତ ହେବ। 2024-25 ଆକାଡେମିକ୍ ବର୍ଷ ପାଇଁ ଆସନ୍ତା 31 ତାରିଖରେ ସମାପ୍ତ ହେବ। 2024-25 ଆକାଡେମିକ୍ 2024-25 ଆକାଡେମିକ୍ ବର୍ଷ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଏହି ଛାତ୍ରବୃତ୍ତି ସୁବିଧା ପ୍ରଦାନ କରାଯିବ। ଆର୍ଥିକ ଦୁର୍ବଳ ଶ୍ରେଣୀର ପିଲାମାନଙ୍କୁ ଆର୍ଥିକ ସହାୟତା ଦିଆଯାଇ ସେମାନଙ୍କୁ ଶିକ୍ଷା ଗ୍ରହଣ ପାଇଁ ପ୍ରୋତ୍ସାହିତ କରାଯିବ। ଏହି ଯୋଜନାରେ 1 ଲକ୍ଷ ମେରିଟୋରିୟସ୍ ଛାତ୍ରଛାତ୍ରୀ, ଯେଉଁମାନଙ୍କର ପରିବାରର ଆୟ 3.5ରୁ କମ୍, ସେମାନଙ୍କୁ ବାର୍ଷିକ 12,000 ଟଙ୍କା ପ୍ରଦାନ କରାଯିବ। ନବମରୁ ଦ୍ୱାଦଶ ଶ୍ରେଣୀର ପିଲାଙ୍କୁ ମାସିକ 1000 ଟଙ୍କା ପ୍ରଦାନ କରାଯିବ। ସପ୍ତମ ଓ ଅଷ୍ଟମ ଶ୍ରେଣୀର ପିଲାଙ୍କ ଛାତ୍ରବୃତ୍ତି ପାଇଁ ପ୍ରତି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ କୋଟା ସ୍ଥିର କରାଯିବ। ତ ଏବେ ଆମେ ଦ୍ୱିତୀୟ ଖବରଟିକୁ ଯିବା, ଯେଉଁଥିରେ କି ଅଛି ବଦଳିଲା ବାତ୍ୟାର ଗତିପଥ, ଏଠି କରିବ ଲ୍ୟାଣ୍ଡଫଲ୍ ବା କେଉଁଠି ବାତ୍ୟା ଲ୍ୟାଣ୍ଡଫଲ୍ କରୁଛି, ସେ ବିଷୟରେ ଆମେମାନେ ଜାଣିବା। ବଦଳିଲା ବାତ୍ୟାର ଗତିପଥ, ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ହଠାତ୍ ବଦଳିଗଲା ବାତ୍ୟାର ଗତିପଥ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଆସନ୍ତାକାଲି ଅବପାତର ପରିଣତ ହେବା ପରେ 23 ତାରିଖରେ ବାତ୍ୟାରେ ପରିଣତ ହେବ। ପରେ 24 ତାରିଖ ରାତିରେ ପୁରୀ ଓ ସାଗର ଆଇଲ୍ୟାଣ୍ଡରେ ଉପକୂଳ ଅତିକ୍ରମ କରିବା ନେଇ ସୂଚନା ଦେଲେ ଭାରତୀୟ ପାଣିପାଗ ବିଭାଗ। ଅକ୍ଟୋବର 24 ତାରିଖରେ ସ୍ଥଳଭାଗ ଛୁଇଁବ ବାତ୍ୟା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 100ରୁ 110 କିଲୋମିଟର ରହିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ ଏହା ପୂର୍ବରୁ ବାତ୍ୟାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ସାମ୍ନାକୁ ଆସିଛି ବାତ୍ୟାର ଗତିପଥ। ସୃଷ୍ଟ ଲଘୁଚାପ ପରେ ଅଧିକ ଘନୀଭୂତ ହୋଇ ଅବପାତ ଏବଂ ପରେ 23 ତାରିଖରେ ବାତ୍ୟାର ରୂପ ନେଇପାରେ। ସୋମବାର ସକାଳ 5ଟା 30 ସମୟରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। କ୍ରମେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ସକାଳୁ ଅବପାତର ରୂପ ନେବ। ତ ଏବେ ଆମେ ତୃତୀୟ ଖବରଟିକୁ ଆସିବା, ଯେଉଁଥିରେ କି ଅଛି ପୋଷ୍ଟ ଅଫିସରେ 2 ଲକ୍ଷ ଟଙ୍କା ଜମା କଲେ କେତେ ମିଳିବ ସୁଧ। ଯଦି ଆପଣଙ୍କର 2 ଲକ୍ଷ ଟଙ୍କା ଅଛି, ତେବେ ଆପଣ ଡାକଘରେ ଏଫ୍ ଡି କରିପାରିବେ। ଅନେକ ଡାକଘର ପ୍ରକଳ୍ପ 5 ବର୍ଷ ପର୍ଯ୍ୟନ୍ତ ଚାଲିଥାଏ। ପୋଷ୍ଟ ଅଫିସ ପ୍ରୋଜେକ୍ଟରରେ ନିବେଶକମାନେ ମଧ୍ୟ ଭଲ ସୁଧ ପାଆନ୍ତି। ଡାକଘର ଗ୍ରାହକଙ୍କୁ 1 ବର୍ଷ, 2 ବର୍ଷ, 3 ବର୍ଷ ଏବଂ 5 ବର୍ଷର ସ୍ଥିର ଜମା ପ୍ରଦାନ କରାଯାଇଥାଏ। ଆମେ ଏହାକୁ ଏଫ୍ ଡି ମଧ୍ୟ କହିପାରିବା। ପୋଷ୍ଟ ଅଫିସ ଏଫ୍ଡିରେ ଆପଣ ସର୍ବନିମ୍ନ 100 ଟଙ୍କା ଏବଂ ସର୍ବାଧିକ 100 ଟଙ୍କା ନିର୍ଣ୍ଣୟ ବା ବିନିଯୋଗ କରିପାରିବେ। ଡାକଘର ଗୋଟିଏ ବର୍ଷ ଏଫ୍ ଡି ଉପରେ 6.9%, 2 ବର୍ଷ ଏଫ୍ ଡି ଉପରେ 7%, 3 ବର୍ଷ ଏଫ୍ ଡି ଉପରେ 7.1% ଏବଂ 5 ବର୍ଷ ଏଫ୍ ଡି ଉପରେ 7.5% ସୁଧ ଦେଇଥାଏ। ଯଦି ଆପଣ 5 ବର୍ଷର ଡାକଘର ଏଫ୍ ଡି 2 ଲକ୍ଷ ଟଙ୍କାରେ ଜମା କରନ୍ତି, ତେବେ ଏଫ୍ ଡି ପରିପକ୍ୱ ହେବା ପରେ ଆପଣଙ୍କୁ 2,89,990 ଟଙ୍କା ମିଳିବ। ଏଥିରେ ଆପଣ 5 ବର୍ଷରେ 2 ଲକ୍ଷ ଟଙ୍କା ଉପରେ 89,990 ଟଙ୍କା ସୁଧ ପାଇବେ। ଯଦି ଆପଣ ଏହି ଏଫ୍ ଡିକୁ 5 ବର୍ଷ ପାଇଁ ବଢ଼ାଉଛନ୍ତି, ତେବେ ମ୍ୟାଚୁରିଟି ଉପରେ ଆପଣ 4,20,470 ଟଙ୍କା ପାଇବେ। ଏଥିରେ ଆପଣ 2,20,470 ଟଙ୍କା ସୁଧ ଭାବରେ ପାଇପାରିବେ। ତ ଏବେ ଆସନ୍ତୁ ତୃତୀୟ ଖବରକୁ ଯିବା। 30 ଲକ୍ଷ ଲୋନ୍ରେ କେତେ ଭରିବେ ସୁଧ? ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରୁ 20 ବର୍ଷ ପାଇଁ 30 ଲକ୍ଷ ଟଙ୍କା ହୋମ୍ ଲୋନ୍ ନିଅନ୍ତି। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହୋମ୍ ଲୋନ୍ ସୁଧ ହାର 8.5 ପ୍ରତିଶତରୁ ଆରମ୍ଭ ହୋଇଛି। ଅର୍ଥାତ୍ ଯଦି କେହି ଏହି ବ୍ୟାଙ୍କରୁ ହୋମ୍ ଲୋନ୍ ନିଅନ୍ତି, ତେବେ ତାଙ୍କର ସୁଧ ଆଠ ଅର୍ଥାତ୍ ଯଦି କେହି ଏହି ବ୍ୟାଙ୍କରୁ ହୋମ୍ ଲୋନ୍ ନିଅନ୍ତି, ତେବେ ତାଙ୍କର ସୁଧ 8.5 ପ୍ରତିଶତରୁ ଆରମ୍ଭ ହେବ। 8.5% ସୁଧ ହାରରେ ହୋମ୍ ଲୋନ୍ ନେଇଥାଏ, ତେବେ ତାଙ୍କୁ ମାସକୁ 2,60,235 ଟଙ୍କା କିସ୍ତି ଦେବାକୁ ପଡ଼ିବ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 8.5% ସୁଧ ହାରରେ 20 ବର୍ଷ ପାଇଁ 30 ଲକ୍ଷ ଟଙ୍କାର ଘର ଋଣ ନିଅନ୍ତି, ତେବେ ତାଙ୍କୁ ମୋଟ 62.48 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ତେବେ ଋଣରେ 30 ଲକ୍ଷ ଟଙ୍କା ଏବଂ ସୁଧରେ 32.48 ଲକ୍ଷ ଟଙ୍କା ଅନ୍ତର୍ଭୁକ୍ତ। ତ ସରକାରଙ୍କ ବଡ଼ ଘୋଷଣା, 3 ଦିନ ଏହି ଜିଲ୍ଲାରେ 23ରୁ 25 ଛୁଟି ରହିବ ସ୍କୁଲ, କଲେଜ ଓ ଅଫିସ। ଲଗାତାର 3 ଦିନ ପାଇଁ ବନ୍ଦ ରହିବ ରାଜ୍ୟର ସମସ୍ତ ବିଦ୍ୟାଳୟ। ଏ ନେଇ ବଡ଼ ଘୋଷଣା କରିଛନ୍ତି ମୋହନ ସରକାର। 14 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ବାତ୍ୟା ଦାନା ପାଇଁ 23ରୁ 25 ତାରିଖ 3 ଦିନ ଯାଏଁ ସବୁ ସ୍କୁଲ ଛୁଟି ରହିବ। ଗଞ୍ଜାମ, ପୁରୀ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା ଓ ନୟାଗଡ଼ରେ ବନ୍ଦ ରହିବ ସମସ୍ତ ସ୍କୁଲ। ତେବେ ଆସନ୍ତୁ ଆମେ ଏହା ପରବର୍ତ୍ତୀ ଖବରକୁ ଯିବା, ଯେଉଁଠିକି ଅଛି ଓଡ଼ିଶାରେ ପୁରୀ ରେଳ ଷ୍ଟେସନରୁ ପ୍ରଥମ କରି ଯାତ୍ରା ଆରମ୍ଭ କରିଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଭାସୀ ଜରିଆରେ ଏହାର ଶୁଭାରମ୍ଭ କରିଥିଲେ। ଏଥିରେ ଆଉ ଏକ ନୂଆ ମାଇଲଖୁଣ୍ଟି ଯୋଡ଼ି ହେବାକୁ ଯାଉଛି। ପୁରୀ ଜିଲ୍ଲା ମାଳତୀପାଟପୁରଠାରେ ବନ୍ଦେ ଭାରତ ଏକ୍ସପ୍ରେସ୍ ପ୍ରମୁଖ ରକ୍ଷଣାବେକ୍ଷଣ ଡିପୋ ସ୍ଥାପନ କରାହେବାକୁ ଯାଉଛି। ଏଥିପାଇଁ ପୂର୍ବତଟ ରେଳବାଇ ପକ୍ଷରୁ 288.81 କୋଟି ଟଙ୍କାର ଇସିପି ଟେଣ୍ଡର ଆହ୍ୱାନ କରାଯାଇଛି। ଏହି ଟଙ୍କାରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଆବଶ୍ୟକ ମରାମତି ଓ ରକ୍ଷଣାବେକ୍ଷଣ ପାଇଁ ଭିତ୍ତି। ଏବେ ଆମେ ଆସନ୍ତୁ ଯିବା ଏହା ପରବର୍ତ୍ତୀ ଖବରକୁ। ରିଟାୟାର୍ଡ କର୍ମଚାରୀଙ୍କ ପୁନଃ ନିଯୁକ୍ତି ଉପରେ ଅଙ୍କୁଶ ଲଗାଇଥିବା ମୋହନ ସରକାର ଆଜି ପୁଣି କଠୋର ଆଭିମୁଖ୍ୟ ପୋଷଣ କରିଛନ୍ତି। ଅର୍ଥ ବିଭାଗର 2022 ସେପ୍ଟେମ୍ବର 29 ତାରିଖର ନିର୍ଦ୍ଦେଶନାମାରେ ପ୍ରଶାସନିକ ବିଭାଗଗୁଡ଼ିକୁ ଦିଆଯାଇଥିବା କ୍ଷମତାକୁ ଆଜି ପ୍ରତ୍ୟାହାର କରିନିଆଯାଇ ଅର୍ଥ ବିଭାଗ ଆଜି ପୁଣି ଥରେ ସଂଶୋଧିତ ନିର୍ଦ୍ଦେଶନାମା ଜାରି କରି 2022 ସେପ୍ଟେମ୍ବର 29 ତାରିଖରେ ଅଫିସ ମେମୋରାଣ୍ଡମର ଅନୁଚ୍ଛେଦ 3ର ସର୍ତ୍ତାବଳୀକୁ ପ୍ରତ୍ୟାହାର କରିନେଇଛି। ସାଧାରଣ ପ୍ରଶାସନ ବିଭାଗର 2024 ସେପ୍ଟେମ୍ବର 12 ତାରିଖର ନିର୍ଦ୍ଦେଶନାମାକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବା ପାଇଁ ଅର୍ଥ ବିଭାଗ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ରାଜ୍ୟରେ ମୋହନ ମାଝୀଙ୍କ ସରକାର କ୍ଷମତାକୁ ଆସିବା ପରେ ଅବସରପ୍ରାପ୍ତ କର୍ମଚାରୀଙ୍କ ପୁନଃ ନିଯୁକ୍ତି ଉପରେ ଅଙ୍କୁଶ ଲାଗିଥିଲା। ଯେଉଁମାନେ ଅବସର ପରେ କାର୍ଯ୍ୟ କରୁଥିଲେ, ସେମାନଙ୍କୁ ମଧ୍ୟ ଧୀରେ ଧୀରେ ବିଦା କରିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କିନ୍ତୁ ଅର୍ଥ ବିଭାଗର 2022 ସେପ୍ଟେମ୍ବର 29 ତାରିଖର ନିର୍ଦ୍ଦେଶନାମା ପ୍ରଦତ୍ତ କ୍ଷମତାକୁ ଆଧାର କରି କିଛି ପ୍ରଶାସନିକ ବିଭାଗ ଦ୍ୱାରା ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦିଆଯାଉଥିବା ଅଭିଯୋଗ ହୋଇଥିଲା। ଏହାପରେ ଅର୍ଥ ବିଭାଗ କଡ଼ା ଆଭିମୁଖ୍ୟ ପୋଷଣ କରି ରିଟାୟାର୍ଡ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ପାଇଁ ପ୍ରଶାସନିକ ବିଭାଗଗୁଡ଼ିକୁ ଦିଆଯାଇଥିବା କ୍ଷମତାକୁ ପ୍ରତ୍ୟାହାର କରିନେଇଛନ୍ତି। ସେହି ମେମୋରାଣ୍ଡମର ବାକି ସବୁ ସର୍ତ୍ତାବଳୀ ପୂର୍ବବତ୍ ରହିବ ବୋଲି ଦର୍ଶାଯାଇଛି। ତ ଏବେ ଆମେ ଆସନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଉପରକୁ ଯିବା, ଯେଉଁଟାକି ଡିଏ କଥା, ଯେଉଁ 3% ଡିଏ ପୁଣି ବଢ଼ିଛି। ତ ଆସନ୍ତୁ ଏବେ ଯିବା ସେ ରାଜ୍ୟ ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 3% ବୃଦ୍ଧି ବିଷୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଏହା ଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 50 ପ୍ରତିଶତରୁ 53 ପ୍ରତିଶତକୁ ବୃଦ୍ଧି ପାଇଲା। ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 3% ବୃଦ୍ଧି ବିଷୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଏହା ଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 50 ପ୍ରତିଶତରୁ 53 ପ୍ରତିଶତକୁ ବୃଦ୍ଧି ପାଇଲା। ଏହା ଜୁଲାଇ 1, 2024ରୁ ପିଛିଲା ଭାବରେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଅକ୍ଟୋବର ମାସ ଦରମାରେ ନଗଦ ଆକାରରେ ମିଳିବ। ଏହା ସହିତ ପେନ୍ସନଭୋଗୀମାନଙ୍କ ଟିଆଇରେ ମଧ୍ୟ 3% ବୃଦ୍ଧି କରାଯାଇଛି। ସେମାନେ ମଧ୍ୟ ଅନୁରୂପ ଭାବେ ଅକ୍ଟୋବର ମାସ ପେନ୍ସନରେ ଏହି ବର୍ଦ୍ଧିତ ଟିଆଇ ପାଇବେ। ଏହାଦ୍ୱାରା ପ୍ରାୟ 7.5 ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।